ଆଉ ପ୍ରାୟ ପିଲାମାନଙ୍କୁ ପ୍ରତ୍ୟେକ ଦିନ ମୁଁ ଗାଳି କରିଥାଏ। ଖାତା ସେମାନଙ୍କ ପାଖରେ ନଥାଏ, କାହା ପାଖରେ ପେନ୍ ନଥାଏ, କାହା ପାଖରେ ପେନସିଲ୍ ବି ନଥାଏ। ତ ପ୍ରିୟ ମୋର ଅଭିଭାବକମାନେ, ଆଜି ସରକାରଙ୍କୁ ଧନ୍ୟବାଦ ଦେବା। ଏଇ 2 ଦିନ ତଳେ ସରକାର ସମସ୍ତଙ୍କ ପାଇଁ ଗୋଟେ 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 ଖାତା ଦେଇଛନ୍ତି ଆଉ ଚତୁର୍ଥ, ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ଦୁଇଟା ଖାତା ଲେଖା ଦେଇଛୁ ଆଉ ପ୍ରଥମରୁ ତୃତୀୟ ଯାଏଁକେ ଗୋଟେ ଗୋଟେ ଖାତା ଦେଇଛୁ। ତେଣୁକରି ସରକାର ଆମର ଖାତା ସମସ୍ୟା ଦୂର କରିଛନ୍ତି। ୟା ପରେ ଯେଉଁ ଖାତା କିଣିବେ, ସେଟା ଆପଣମାନେ କିଣିବେ। ବର୍ତ୍ତମାନ ଆପଣମାନଙ୍କୁ ଅନୁରୋଧ କରାହେଉଛି, ଦୟାକରି ପେନ୍, ପେନସିଲ୍, ରବର ଆଉ ଚତୁର୍ଥ, ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ କମ୍ପାସ୍ ନିହାତି ଦରକାର। କାହିଁକିନା ଆମେ ପ୍ରାୟତଃ କହିଥାଉଛୁ, ଗାଁ ସ୍କୁଲରେ ଠିକ୍ରେ ପଢ଼ା ହେଉନାହିଁ। ଆମେ ଗୋଟେ ପିଲାକୁ ହଷ୍ଟେଲକୁ ଯଦି ଛାଡ଼ିବାକୁ ଯିବା ଆଉ ମନ୍ଥଲି ମିଟିଂ ଆମେ ଆଟେଣ୍ଡ କରିବାକୁ ଯାଉଛୁ, ପଇସା ଖର୍ଚ୍ଚ କରିକିରି ତାକୁ ଠିକ୍ରେ ଖାତା ଯୋଗାଇ ଦେଉଛୁ ଆଉ ଖର୍ଚ୍ଚ ଦେଉଛୁ। କିନ୍ତୁ ଯେଉଁ ପିଲାକୁ ଆମେ ଗାଁରେ ଜଏନ୍ କରୁଛୁ, ତାକୁ ଖର୍ଚ୍ଚ ଦେବା କଥା ତ ଛାଡ଼, ତା ପାଇଁ ଖାତା ବି ଠିକ୍ରେ କିଣି ଦେଉନୁ, ତାର ଡ୍ରେସ୍ ପୋଷାକ ଆମେ ଦେଖିପାରୁନୁ ଆଉ ତାର ମନ୍ଥଲି ମିଟିଂକୁ ଚାଲିକି ଆଇବାଟା ଆମକୁ କଷ୍ଟ ହେଉଛି। ମାତ୍ର ଆଲିଗଣ୍ଡା ହଉ କି ବହନା ହଉ, ବିରକୁଟ ହଉ, ପଇସା ଖର୍ଚ୍ଚ କରିକି ମିଟିଂ ଆଟେଣ୍ଡ କରିପାରୁଛୁ। ଏଇଟା ଆମକୁ ବେଶୀ ଦୁଃଖ ଲାଗୁଛି, କାହିଁକିନା ନିଜ ଗାଁକୁ ଆମେ ଗୁରୁତ୍ୱ ନ ଦେଇକିରି ଆମେ ଅନ୍ୟ ସ୍କୁଲକୁ ଗୁରୁତ୍ୱ ଦେଉଛୁ। ମନା ନାହିଁ, ଆମ ପିଲା ଅଛି, କିନ୍ତୁ ଗୋଟେ ପିଲା ସେଠି ଅଛି, ଗୋଟେ ଗୋଟେ ପିଲାର, ଗୋଟେ ବାପାର ଗୋଟେ ପିଲା ସେଠି ଅଛି, ଗୋଟେ ପିଲା ଏଠି ଅଛି। ଆମେ ଗୋଟେ ମିଟିଂ ସେଠି ଆଟେଣ୍ଡ କରିବା ଆଉ ଗୋଟେ ମିଟିଂ ତ ଏଠି ଆଟେଣ୍ଡ କରିବା ନା? କିନ୍ତୁ ଆମେ ସେତିକି କରିପାରୁନୁ। ଦୟାକରି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ସେ ସ୍କୁଲକୁ ବି ଗୁରୁତ୍ୱ ଦିଅନ୍ତୁ ଆଉ ଆମକୁ ବି ଗୁରୁତ୍ୱ ଦିଅନ୍ତୁ।